ପ୍ରଶ୍ନ ଅଛି ସୋରିଷ ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ, ହରିୟାଣା ଏବଂ କୋଲକାତା ରାଜ୍ୟରେ ସୋରିଷ ଚାଷ ଅଧିକ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଗୁଡ଼ିକରେ ଅଧିକ ଚା ଚାଷ ହୋଇଥାଏ? ଉତ୍ତରଟି ହେଉଛି ଆସାମ, କୋଲକାତା, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ରାଜ୍ୟରେ ଅଧିକ ଚା ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି କଫି ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଳ ରାଜ୍ୟରେ ଅଧିକ କଫି ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ଚାଷ କରନ୍ତି? ଉତ୍ତରଟି ହେଉଛି କେରଳ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ରାଜ୍ୟରେ ନଡ଼ିଆ ଚାଷ ଅଧିକ କରନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ରବର ଭାରତର କେଉଁ ରାଜ୍ୟରେ ଅଧିକ ମିଳିଥାଏ? ଏହାର ଉତ୍ତରଟି ହେଉଛି କେରଳ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ରାଜ୍ୟରେ ଅଧିକ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଲଙ୍କା ମରିଚ ଚାଷ ଭାରତର କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ରାଜ୍ୟରେ ଅଧିକ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ହଳଦୀ ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ହୁଏ? ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରାଜ୍ୟରେ ଅଧିକ ହଳଦୀ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅଦା ଚାଷ ଭାରତର କେଉଁ ରାଜ୍ୟରେ ଅଧିକ ଚାଷ ହୁଏ? ଏହାର ଉତ୍ତରଟି ହେଉଛି ମେଘାଳୟ ଏବଂ କେରଳ ରାଜ୍ୟରେ ଅଧିକ ଅଦା ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଇଲାଚି ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଉତ୍ତରଟି ହେଉଛି କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ସିକିମ୍ ରାଜ୍ୟରେ ଅଧିକ ଇଲାଚି ଚାଷ କରାଯାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।